ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଗୁଣିଗାରିଡ଼ି ଗୁପ୍ତ ବିଦ୍ୟା 60 ନମ୍ବର ପୃଷ୍ଠା ବିଷୟରେ କହିବା ଫ୍ରେଣ୍ଡସ୍। ମନ୍ତ୍ର ହେଲା ଓମ୍। ଏହି ମନ୍ତ୍ର ବହୁତ ପ୍ରଭାବଶାଳୀ ଅଟେ ଫ୍ରେଣ୍ଡସ୍। ଏହି ମନ୍ତ୍ର ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ଏହି ମନ୍ତ୍ର ବହୁତ କାମ ଦେବ ଫ୍ରେଣ୍ଡସ୍। ପନିପରିବା ଚାଷରେ ଏହି ମନ୍ତ୍ର ବହୁତ କାମ ଦିଏ ଫ୍ରେଣ୍ଡସ୍। ଏହି ମନ୍ତ୍ରରେ ପୋକ ଲାଗେ ନାହିଁ। ତ ମନ୍ତ୍ର ଚାଲ କହିବା। ମନ୍ତ୍ର ହେଲା ଓଂ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ନରନାଥ ମହାରାଜାଙ୍କ ଆଜ୍ଞାରେ ସିଏ ଅମ୍ବୁକାଇର ଗୁହାରି କଲା ଯେ ଆସି ତାହାର କ୍ଷେତରୁ ପୋକ ବେଗେ ଚାଲିଯାଉ। ଏ ଆଜ୍ଞା ହେଲା ହନୁମନ୍ତଙ୍କ କ୍ଷେତରୁ ଘଉଡ଼ାଅ ପୋକମାନଙ୍କୁ, ଏଥିରେ ଆମର ଦୋଷ ନାହିଁ, ନ ଯାଆନ୍ତେ ମରି ପକାଅ। ଆଜ୍ଞା ହୋଇଲା ଖୁଣ୍ଟୁ ଆତି ସନମତ। ମନ୍ତ୍ର ଆଉ ଥରେ କହୁଛି ଫ୍ରେଣ୍ଡସ୍। ଓଂ ଶ୍ରୀରାମଚନ୍ଦ୍ର ଆଜ୍ଞା ଅଯୋଧ୍ୟା ନରନାଥ ମହାରାଜାଙ୍କ ଆଜ୍ଞାରେ ସେ ଅମୁକାଇର ଗୁହାରି କଲା ଯେ ଆସି ତାହାର କ୍ଷେତରୁ ପୋକ ବେଗେ ଚାଲିଯାଅ। ଏ ଆଜ୍ଞା ହେଲା ହନୁମନ୍ତକୁ କ୍ଷେତରୁ ଘଉଡ଼ାଅ ପୋକମାନଙ୍କୁ, ଏଥିରେ ଆମର ଦୋଷ ନାହିଁ, ନ ଯାଆନ୍ତେ ମାରି ପକାଅ। ଆଜ୍ଞା ହୋଇଲା ଖୁଣ୍ଟୁ ଆତି ସନମତ। ଉପରୋକ୍ତ ଯନ୍ତ୍ର ସହିତ ମନ୍ତ୍ର ବାଣୀକୁ 11 ଆଙ୍ଗୁଳି ଲମ୍ବ ତାଳପତ୍ରରେ ଲେଖି ଲେମ୍ବୁଟିଏ ସହ କ୍ଷେତର ପୂର୍ବ ଦିଗରେ ପୋତି ଦେଲେ କ୍ଷେତରେ ଆଉ ପୋକ ରହନ୍ତି ନାହିଁ। ଯାହାର ଯେତିକି ଥିବେ ଉଡ଼ିଯିବେ, ଅନେକ ଉଡ଼ି ନଯାଇ ମରିଯିବେ। ଏହି କାର୍ଯ୍ୟ କୀଟନାଶକ ବିଷାକ୍ତ ଔଷଧ ଠାରୁ ମଧ୍ୟ ଉତ୍କୃଷ୍ଟ। ଚିଡ଼ିଚିଡ଼ା ସ୍ୱଭାବ ବନ୍ଦ କରିବାକୁ ଯନ୍ତ୍ର। ତ ଆପଣ ଯନ୍ତ୍ର ଦେଖିପାରୁଥିବେ। ଉକ୍ତ ଯନ୍ତ୍ରରେ ଥିବା ସଂଖ୍ୟା ଗୁଡ଼ିକୁ ଛୋଟ ଧଳା କାଗଜରେ ଅତି କ୍ଷୁଦ୍ର ଅକ୍ଷରରେ ଲେଖିବେ। ଗ୍ରାମ ଦେବୀଙ୍କୁ ଗାଧୋଇ ଦେବେ। ତାପରେ ସେ ଧଳା କାଗଜର ଲେଖାଟିକୁ ଏକ ରୂପା ଡିଉଁରିଆରେ ପୁରାଇବେ। ଚିଡ଼ିଚିଡ଼ା ବିରକ୍ତି ସ୍ୱଭାବ ଯାହାର ଥିବ, ତାକୁ ପିନ୍ଧାଇ ଦେବେ। ତାପରେ ଯେକୌଣସି ଶୈବପୀଠକୁ ମାତ୍ର ଥରଟିଏ ତାଙ୍କୁ ବୁଲାଇ ଆଣିବେ। ଦେଖିବେ ତାର ଚିଡ଼ିଚିଡ଼ା ବିରକ୍ତ ସ୍ୱଭାବ କୁଆଡ଼େ ଦୂରେଇ ଯିବ। ତ ଏଇ ବହିର ମୁଁ ବହୁତ ପରୀକ୍ଷା କରିଛି ଫ୍ରେଣ୍ଡସ୍। ଏହି ବହିର ବହୁତ କାମ ଆସେ ଫ୍ରେଣ୍ଡସ୍। ସବୁ ମନ୍ତ୍ର ଏହି ବହିର ଚଲୁଛି ଫ୍ରେଣ୍ଡସ୍, ଆଉ ବହୁତ ପ୍ରଭାବଶାଳୀ ଅଟେ। ଗୁଣିଗାରିଡ଼ି ଗୁପ୍ତ ବିଦ୍ୟାର ମୁଁ ପଠେଇ ଦେଉଛି ସିନା, ଏଇଟା ପଠାଇବା ଏଇଟା ନ ପଠାଇବା କଥା। ହେଲେ ଏହି ମନ୍ତ୍ର ମାନେ ବହୁତ କାମ ଆସେ ଫ୍ରେଣ୍ଡସ୍। ଏହି ବହିର ଯେଉଁ କଥା ଲେଖାଯାଇଛି, ସେ କଥା ଅକ୍ଷରେ ଅକ୍ଷରେ ସତ୍ୟ ଅଟେ। ଏଇଟା ତ୍ରିବାର ସତ୍ୟ କରି କହୁଛି। ଆପଣ ପରୀକ୍ଷା କରି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ଯେ କେହି ବି ତନ୍ତ୍ର ମନ୍ତ୍ର ଟିକେ ଟିକେ ବ୍ୟବହାର କରୁଛନ୍ତି, ଆପଣ ନିଜର ଇଷ୍ଟ ଦେବୀ ଅଥବା ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କିଛି ନା କିଛି ଧ୍ୟାନ କରନ୍ତୁ ଫ୍ରେଣ୍ଡସ୍, ଆଉ ଟିକିଏ ଆପଣ ତାଙ୍କୁ ଭୋଗ ରାଗ ଚଢ଼ାନ୍ତୁ। ନିଜର ଇଷ୍ଟ ଦେବୀ ଅଥବା ଘରର ଇଷ୍ଟ ଦେବୀ ଆଉ ଜଗନ୍ନାଥ ମହାପ୍ରଭୁକୁ ଆପଣ ପୂଜା କରନ୍ତୁ ଫ୍ରେଣ୍ଡସ୍। ଧୂପକାଠିଟିଏ ଆପଣ ଦିଅନ୍ତୁ, ତାହେଲେ ଯାଇ ମନ୍ତ୍ର କାମ ଦେବ। ତ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍।